ଆଜି ହେଉଛି ସ୍ପେଶାଲ ରଜ, ପହିଲି ରଜ। ରଜରେ ଲିଜା କରିଛନ୍ତି ରଜରେ ଆଜି ଖାଇବା ଭାତ, ଡାଲି, ଏପଟେ ଅଛି ସାଲାଡ଼, ପାମ୍ପଡ଼, ଏପଟେ ଅଛି କଲରା ଆଳୁ ଚିପ୍ସ, ମାଛ ଭଜା ସ୍ପେଶାଲ ହେଇଛି। ମାନେ ଲିଜା ଆଜି କରିଛନ୍ତି ଏଗୁଡ଼ା ସବୁ। ମତେ ଗୋଟେ ଥାଳିରେ ଜାଗା ଧରିଲାନି, ଲିଜା ଆଉ ଗୋଟେ ଥାଳି ଦେଇଛନ୍ତି ମୋ ପାଇଁ। ଏପଟେ ଅଛି କ୍ଷୀରିକୁ ପୁରୀ, କ୍ଷୀରି ପୁରୀ ସ୍ପେଶାଲ ହେଇଛି କ'ଣ ପାଇଁ କହିଲ? କ୍ଷୀରି ପୁରୀଟା ଆଜି ମୋର ଅଛି ବର୍ଥଡେ, ଆପଣ ୱିଶ୍ ବି କରିପାରିବେ କମେଣ୍ଟରେ। ତ ଏପଟେ କ୍ଷୀରି ପୁରୀ ସ୍ପେଶାଲ ହେଇଛି, ଲିଜା କରିଛନ୍ତି ଆଜି ମୋ ପାଇଁ। ଆଉ ଏପଟେ ହେଉଛି ଭାତ, ପୁରା ମାନେ ସ୍ପେଶାଲ ଥାଳି ହେଇଛି ବହୁତ ଦିନ ପରେ, ମାନେ ପୁରା ଖାଣ୍ଟି ଓଡ଼ିଆ ଖାଇବା ଅଛି। ତ ସ୍ପେଶାଲ ଖାଇବା। ଆଉ ସମସ୍ତଙ୍କୁ ମୋର ହାପି ରଜ, ହାପି ହାପି ରଜ, ହାପି ପହିଲି ରଜ। ତ ମୁଁ ଖାଇବି, ଆପଣମାନେ ଆପଣଙ୍କ ଖାଇବା ଖାଇଦିଅନ୍ତୁ, ଟାଇମ୍ ହେଇଗଲାଣି, ନହେଲେ ତାପରେ ଆଉ ଲିଜା ଖାଇବେନି, ମୋର ଅସୁବିଧା ହେଇଛି। ଆମ ଦୁବାଇରେ 6:30 ହେଇସାରିଲାଣି। ଓକେ, ଜୟ ଜଗନ୍ନାଥ।